ବାଲେଶ୍ୱର ଜିଲ୍ଲାରେ ରହିଥିବା ବାଘ ଚତିନ ସ୍ୱେଚ୍ଛାସେବୀ ସଂଗଠନ ପରିବାର ତରଫରୁ ବାଲେଶ୍ୱର ଜିଲ୍ଲାର ପଦ୍ମପୁର ପଞ୍ଚାୟତର ନିଜାମପୁରର ହାଟ ଛକଠାରେ ଏକ ଜଳଛତ୍ରର ଉଦ୍ଘାଟନ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ବେତନଟି ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ପ୍ରକାଶ ମହାପାତ୍ର ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜଳଛତ୍ରର ଫିତା କାଟି ଜଳଦାନର ଶୁଭାରମ୍ଭ କରିଥିଲେ। ପାଦଚଲା ଲୋକ ଓ ରାସ୍ତାରେ ଚଳୁଥିବା ଲୋକମାନେ ଜଳପାନ କରିଥିଲେ। ଉକ୍ତ ଗ୍ରାମରେ ଗ୍ରାମବାସୀ ବୃନ୍ଦ ଓ ଛକରେ ଥିବା ଦୋକାନୀ ଭାଇମାନେ ପୂର୍ଣ୍ଣ ସହଯୋଗ କରିବା ସହିତ ବାଘ ଯତ୍ନ ସଂଗଠନକୁ ଧନ୍ୟବାଦ ଦେଇ ସଂଗଠନର ଶୁଭକାମନା ମଧ୍ୟ କରିଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା। ବାଂଶଡ଼ା ଥାନାର ଜଣେ କାର୍ଯ୍ୟରତ ପୋଲିସ ଏସ୍ଆଇଙ୍କୁ ଚାନ୍ଦବାଲି ବିଧାୟକଙ୍କ ଧମକ ପ୍ରତିବାଦରେ ଆଜି ଚାନ୍ଦବାଲି ବ୍ଲକ ଜାତୀୟ କଂଗ୍ରେସ ତରଫରୁ ଜଳେଶ୍ୱରପୁରଠାରେ ଘୋର ନିନ୍ଦା ଓ ପ୍ରତିବାଦ କରାଯାଇଛି। ବାଂଶଡ଼ା ଥାନାର ଜଣେ କାର୍ଯ୍ୟରତ ପୋଲିସ ଅଧିକାରୀ ଗୁରୁଚରଣ ବେହେରାଙ୍କୁ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ମୋବାଇଲ ଫୋନ୍ ମାଧ୍ୟମରେ ଧମକ ଦେବା ସହ ତାଙ୍କୁ ବଦଳି କରିଦେବା ଭଳି ସଙ୍ଗୀନ ଧମକ ଘଟଣାର ଅଡିଓ କଲ୍ ଭାଇରାଲ ହେବା ପରେ ଜାତୀୟ କଂଗ୍ରେସ ଏହାକୁ ଘୋର ନିନ୍ଦା କରିବା ସହିତ ବିଧାୟକଙ୍କ ଗିରଫ ଦାବି କରିଛି। ଯଦି ଏହାର କୌଣସି ସଠିକ୍ ପଦକ୍ଷେପ ନିଆ ନଯାଏ ତାହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚାନ୍ଦବାଲି ବ୍ଲକ ଜାତୀୟ କଂଗ୍ରେସ ଚେତାବନୀ ଦେଇଛି। ଜଣେ ଏଏସ୍ଆଇଙ୍କୁ ଜଣେ ସରକାରୀ ଦଳର ବିଧାୟକ ଯେଉଁ ଫୋନ୍ରେ ଧମକ ଦେଉଛନ୍ତି ତା କାରଣ ହେଉଛି ଯେ ସରକାରୀ ଦଳର କିଛି ଗୁଣ୍ଡାମାନଙ୍କୁ ସୁରକ୍ଷା ଦେବା ପାଇଁ, କଂଗ୍ରେସ ଦଳର ଆଡ଼ଧାରୀୟ କର୍ମୀମାନଙ୍କୁ ଦମନ କରିବା ପାଇଁ ସେ ଥାନାକୁ ମୁଖ୍ୟ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି ଏବଂ ଧମକ ଚମକ ଦେଇ ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ମାଲି ମକଦ୍ଦମା କରି ତାଙ୍କର ଟାଣି ନେବା ପାଇଁ ହୀନ ପ୍ରୟାସ କରୁଛନ୍ତି। ଆମେ ତା ଜିଲ୍ଲା କଂଗ୍ରେସ ତରଫରୁ ଦୃଢ଼ ନିନ୍ଦା କରୁଛୁ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।